ଧନ୍ୟବାଦ ଦେଉଛି ନ୍ୟୁଜ୍ ଭାସ୍କରକୁ ଏଭଳି ତଥ୍ୟକୁ ଲୋକଙ୍କ ସାମ୍ନାକୁ ଆଣିଥିବାରୁ ଯେ ଆପଣଙ୍କର ଏ ସରକାର ଆସିଲାର 2 ବର୍ଷ ଭିତରେ ପ୍ରାୟ ରାଉରକେଲା ମ୍ୟୁନିସିପାଲିଟିରେ କେବଳ 5000 ଭତ୍ତା ଫର୍ମ 2 ବର୍ଷ ହେଲାଣି ପେଣ୍ଡିଂ ହେଇକି ପଡ଼ିଥିଲା। ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ସେଥିରୁ ପାର୍ସିଆଲ କିଛି ସାଙ୍କସନ୍ କରିଛନ୍ତି ଏବଂ ଯେଉଁ ଭତ୍ତା ପାଇବାରେ ମଧ୍ୟ ଅହେତୁକ ବିଳମ୍ବ ଗୋଟେ ବିଡ଼ମ୍ବନାର କାରଣ ହେଇଛି। ଏବଂ ଦ୍ୱିତୀୟ କଥା, ଭତ୍ତା ଯେଉଁଠି ବଣ୍ଟା ଯାଉଛି, କେନ୍ଦ୍ରରେ ଆନୁଷଙ୍ଗିକ ସୁବିଧା ମଧ୍ୟ ରହୁନାହିଁ। ଏଇ ଯେଉଁ ଗତ ବର୍ଷାରେ ଲୋକ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇକି ମୋତେ ଯୋଗାଯୋଗ କରିଥିଲେ। ଏ ପ୍ରବଳ ଖରାରେ ମଧ୍ୟ ଯେଉଁ ଜାଗାରେ ଭତ୍ତା ବାଣ୍ଟିବାର ଭେନ୍ୟୁ ମଧ୍ୟ କରାଯାଇ ତାକୁ ଠିକ୍ ଭାବରେ କରାଯାଉ ନାହିଁ, ଯେଉଁଠିକି କାରଣ ହଜାର ହଜାର ସେ ତାକୁ ଷ୍ଟ୍ରିମଲାଇନ୍ କରିବା କଥା। ଆହୁରି ଷ୍ଟ୍ରିମଲାଇନ୍ କରିକି ଯେମିତି ଲୋକ ହଇରାଣ ହେବେନି ଦେଖିବା କଥା। ଆଉ 2 ମାସରେ ଯେଉଁ ଭତ୍ତା ମିଳିନି, ଇଏ ସରକାର ଆଦୌ ଜନସାଧାରଣଠୁ ନଜର ହଟେଇକି ଗୋଟେ କୁହନ୍ତି ନା ଯେ ଗୋଟେ ମ୍ୟାରେଜ୍ ପରେ ଗୋଟେ ହନିମୁନ୍ ପିରିୟଡ଼ ଥାଏ। ତେଣୁ ସରକାର ବର୍ତ୍ତମାନ ଯେ ଭୁଲିଗଲେଣି ଯେ ତାଙ୍କୁ 2 ବର୍ଷ ପୁରିଲାଣି। 2 ବର୍ଷ ମାନେ ହାଫ୍ ଅଫ୍ the ତାଙ୍କର ଟର୍ମ ସରିଗଲାଣି। ସରକାର ଟିକେ ଚେତାକୁ ଆସନ୍ତୁ। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ମୌଜ ମସ୍ତିରେ ମାତିଛନ୍ତି। ଖାଲି ଭାଷଣବାଜିରେ ସରକାର ଚାଲିଛି। ସରକାରର ବାସ୍ତବିକ ଚିତ୍ର ଅତ୍ୟନ୍ତ ନଗ୍ନ ଏବଂ ଏଥିରୁ ପରିଲକ୍ଷିତ ହୁଏ, କାରଣ ଭତ୍ତା ଯେଉଁ ଲୋକଟି ଦିଏ ସରକାର, କାରଣ ଭତ୍ତା ଉପରେ ସେ ନିର୍ଭରଶୀଳ, ତାକୁ ଆତ୍ମନିର୍ଭର କରିବା ପାଇଁ ଭତ୍ତାଟି ଦିଆଯାଇଥାଏ। ତେଣୁ ସେଥିରେ ଡିଜାବୁଲ୍ ଲୋକ ଅଛନ୍ତି, ଆପଣଙ୍କର ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀ ଅଛନ୍ତି। ତେଣୁ ସରକାର ବୁଝିବା ଦରକାର, ଯଦି ଗୋଟେ ବୃଦ୍ଧ ଲୋକ, ଗୋଟେ ବୃଦ୍ଧା ଲୋକଟେ ଯଦି 2 ମାସରେ ଭତ୍ତା ପାଇବନି, ତା ସାଙ୍ଗରେ କ'ଣ କ'ଣ ଘଟୁଥିବ। ତେଣୁ ନିହାତି ଭାବରେ ଭାବୁଛି ସରକାରର ନିଦ କେବେ ଭାଙ୍ଗିବ, ଆମେ ଅପେକ୍ଷା କରିଛୁ। ଏବଂ ଗୋଟେ ମ୍ୟାରେଜ୍ ପରେ କୁହନ୍ତି ଆମେ ହନିମୁନ୍ରେ ଯାଇଥିଲୁ। ତେଣୁ ଗୋଟେ ସବୁବେଳେ ସରକାର ଗଢ଼ିଲେ ତାକୁ ଗୋଟେ କୁହନ୍ତି ହନିମୁନ୍ ପିରିୟଡ଼, କ୍ରିମ୍ ପିରିୟଡ଼। ତାକୁ ଆମେ 6 ମାସ ବୋଲି ହିସାବ କରୁ। ଇଏ ଚାରିଟା ହନିମୁନ୍ ବିତି ସାରିଲାଣି, 2 ବର୍ଷ ପୂରଣ ହେବାକୁ ଯାଉଛି। 2 ବର୍ଷର ଚିଠା ପ୍ରସ୍ତୁତ କଲାବେଳକୁ ମାନ୍ୟବର ସରକାରଙ୍କୁ ମଧ୍ୟ ମୋର ଅନୁରୋଧ ରହିବ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଭତ୍ତା ଆପ୍ଲିକେସନ୍, କେତେ ଲକ୍ଷର ଭତ୍ତା ଆପ୍ଲିକେସନ୍ ପେଣ୍ଡିଂ ଅଛି। ତେଣୁ 2 ବର୍ଷ ପୂର୍ତ୍ତି ପାଳନ କଲାବେଳେ ସରକାର ମଧ୍ୟ ତାଙ୍କ ଘୋଷଣାପତ୍ରରେ ଆକୁ ଦର୍ଶାଇବେ ବୋଲିକି ମୁଁ ଆଶା କରୁଛି। ତେଣୁ ନିହାତି ଭାବରେ ସରକାରଙ୍କ ପ୍ରକୃତ ମୁଖା ଖୋଲିବ ଏଇ 2 ବର୍ଷର ଘୋଷଣାପତ୍ର ପରେ। ଯଦି ସରକାର ବାସ୍ତବରେ ଯାହା କହୁଛନ୍ତି କରନ୍ତି ଯେ 2 ବର୍ଷର ତାଙ୍କର ଆଚିଭମେଣ୍ଟର କାଗଜ ଦେବେ, ତେଣୁ ଡେଫିନେଟଲି।